କଥାରେ ଅଛି ମରି ଶୋଇଥିବା ପୁଅ ଆଉ କି ଜୀବ, ହେଲେ ଏଠି ତାହାର ଓଲଟା ହେଇଛି। ଜୁଇରୁ ଜିଉ ଉଠିଲା ପୁଅ, ମୃତ ଘୋଷିତ 15 ବର୍ଷୀୟ ପୁଅକୁ ଜିଅନ୍ତା ଭାବି ସ୍ୱର୍ଗଦ୍ୱାରରୁ ଉଠାଇ ଆଣି ଡାକ୍ତରଖାନାରେ ଭର୍ତ୍ତି କଲେ ପରିବାର ଲୋକେ। ହାତ ଗୋଡ଼ ହଲୁଥିଲା, ନିଶ୍ୱାସ ବି ନେଉଥିଲା ଭଳି ଅନୁଭବ କଲେ ସମ୍ପର୍କୀୟ। ହେଲେ ବିଧିର ବିଧାନ କେ କରିବ ଆନ, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସ୍ୱର୍ଗଦ୍ୱାର। 15 ବର୍ଷର ନିଜ ନାବାଳକ ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ଜନ୍ମକଲା ବାପା ମା ଓ ସମ୍ପର୍କୀୟ। ହେଲେ ହଠାତ୍ କେହି ଜଣେ ଅନୁଭବ କଲେ ପିଲାଟି ବଞ୍ଚିଛି। ସ୍ୱର୍ଗଦ୍ୱାରରେ ଜୁଇରେ ପିଲାଟିକୁ ଦାହ କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ସତେ ଯେମିତି ଖେଳିଗଲା ଆଶାର ଏକ ଲହରୀ। ସମସ୍ତେ ଯେମିତି ହଠାତ୍ ପ୍ରକୃତିସ୍ଥ ଓ ଚଳଚଞ୍ଚଳ ହୋଇଗଲେ, ହେବେନି ବା କେମିତି। ନିରୀହ ନିଷ୍ପାପ ଛୁଆଟି ଭଲ କରି ଦୁନିଆ ବି ଦେଖିନି ଆଉ ଆଖି ବୁଝିଦେଇଛି। କେହି ଯେମିତି ଏକଥାକୁ ବିଶ୍ୱାସ କରୁନଥିଲେ। ହେଲେ ପିଲାଟିର ବଞ୍ଚିଥିବା କଥାକୁ ସମସ୍ତେ ସହଜରେ ହଜମ କରିନେଲେ। ତାପରେ ପିଲାଟିର ସମ୍ପର୍କୀୟମାନଙ୍କୁ ଲାଗିଲା ସତେ ଯେମିତି ପିଲାଟି ହାତ ଗୋଡ଼ ହଲାଉଛି ଆଉ ନିଶ୍ୱାସ ବି ନେଉଛି। ବାସ୍ ଏଥର ଆରମ୍ଭ ହୋଇଗଲା ପିଲାଟିର ଜୀବନ ବଞ୍ଚାଇବା ପାଇଁ ଧାଁଦୌଡ଼। ସ୍ୱର୍ଗଦ୍ୱାରଠାରୁ ସିଧା ତାକୁ ନେଇ ଆସିଲେ ପୁରୀ ଚିକିତ୍ସାଳୟ। ସମସ୍ତଙ୍କ ମନରେ ଥିଲା ଯେ ପିଲାଟି ବଞ୍ଚିଯିବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁରର ଏହି ପିଲାଟିକୁ ପୂର୍ବରୁ ଡାକ୍ତର ମୃତ ଘୋଷଣା କରିଥିଲେ। ସମସ୍ତେ ଏବେ ଏକ ପ୍ରକାର ଭାବିବାକୁ ଲାଗିଲେ ଯେ ଡାକ୍ତର ତ୍ରୁଟି କରିଛନ୍ତି। ହେଲେ ବିଧିର ବିଧାନ କେ କରିବ ଆନ, ସେପଟେ ପିଲାଟିକୁ ଡାକ୍ତର ମୃତ ଘୋଷଣା କରୁଛନ୍ତି ଆଉ ଏପଟେ ବାପା ମାଆଙ୍କର ମନ ବୁଝୁନି। ହେଲେ କେମିତି, ଏବେ ତ ସେ ଗୋଡ଼ ହାତ ହଲାଉଥିଲା, ନିଶ୍ୱାସ ବି ନେଉଥିଲା, ସେ କେମିତି ମରିଯାଇପାରିବ। ବାପା ମା ସମ୍ପର୍କୀୟଙ୍କ ସମେତ କେହି ବି ଯେମିତି ଆଉ ମାନିବାକୁ ପ୍ରସ୍ତୁତ ନଥିଲେ ଯେ ସତରେ ସେ ଆଉ ନାହିଁ ବୋଲି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବି ଦୋଷ ଲଦିବାରେ ଲାଗିଯାଇଥିଲେ। ହେଲେ ନିୟତିର ବୋଧେ ଏଇଆ ବିଚାର ଥିଲା, ଏବେ ଏମିତି ଅନୁଭବ ହେଉଛି ସତରେ ପିଲାଟି ଆଉ ଥରେ ବଞ୍ଚିଯାଆନ୍ତାନି, ନିଷ୍ଠୁର ନିୟତି ବାପା ମାଆଙ୍କର ଖୁସିକୁ ପୁଣି ଥରେ ଫେରାଇ ଦିଅନ୍ତେନି। ପୁଣି ଥରେ ସେ ପରିବାରର ଲିଭିଯାଇଥିବା ହସ ଫେରିଆସନ୍ତାନି ଆଉ ସବୁ ଡାକ୍ତରୀ ପାଠଠାରୁ ଉର୍ଦ୍ଧ୍ୱରେ ଏକ ଈଶ୍ୱରୀୟ ଶକ୍ତି କାମ ଦିଅନ୍ତାନି। ହେଲେ ନା ମଲାପୁଅ ଆଉ ଫେରିବ, ନା ତା ପରିବାରରେ ଖୁସିର ଲହରୀ ଖେଳିବ। ପୁରୀରୁ ଭିଡ଼ିଓ ଚ୍ୟାନେଲରେ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ୍।